ଗତକାଲି ବିରୋଧୀ ଦଳର ନେତା ଓଡ଼ିଶା ବିଧାନସଭାର ନବୀନ ପଟ୍ଟନାୟକ ଯେଉଁ ବିବୃତି ଦେଇଛନ୍ତି, ଯେଉଁ ଢଙ୍ଗରେ ଦେଇଛନ୍ତି, ଯେଉଁ ବିଷୟ ଦେଇଛନ୍ତି, ତାକୁ ଆମେ ସମସ୍ତେ ମିଳିତ ଭାବରେ ନିନ୍ଦା କରୁଛୁ। କାରଣ ତା ତଥ୍ୟ ଆଧାରିତ ନୁହେଁ ଏବଂ ତାଙ୍କ ନିଜ ସମୟର ଯେଉଁ ଯେଉଁ ଶାସନ କାଳରେ ଯେଉଁ ପ୍ରକାରର ଘଟଣାମାନ ସବୁ ଘଟିଥିଲା, ସମ୍ଭବତଃ ସେ ଭାବିଛନ୍ତି ଯେ ପବ୍ଲିକ ମେମୋରି is short ଏବଂ ଲୋକେ ଭୁଲି ଯାଇଛନ୍ତି। ସେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ଏତେ ଦୁର୍ବଳ ବୋଲି ମନେ କରିବା ଉଚିତ ନୁହେଁ। କାରଣ 2015 ମସିହା ପାଖରୁ ଯଦି ଆମେ ହିସାବକୁ ନେବା, ପ୍ରତ୍ୟେକ ବର୍ଷ କିଛି ନା କିଛି ଅଘଟଣ ବିଭିନ୍ନ ପ୍ରତିଦ୍ୱନ୍ଦିତାମୂଳକ, ପ୍ରତିଯୋଗିତାମୂଳକ ପରୀକ୍ଷାମାନଙ୍କରେ ଓଡ଼ିଶାରେ ଘଟି ଆସିଛି। ତାର ସମ୍ପୂର୍ଣ୍ଣ ଚିଠା ଆଜି ମିଡିଆରେ ମଧ୍ୟ କିଛି ପରିମାଣରେ ପ୍ରକାଶ ପାଇଛି। ଆମେ ମଧ୍ୟ ତାକୁ ଆପଣଙ୍କ ଆଗରେ ରଖିବୁ। କିନ୍ତୁ ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ସେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି, ତାହା ତାଙ୍କର ଗୋଟେ ନିମ୍ନ ମନୋବୃତ୍ତିକୁ ର ପରିଚୟ ଦେଉଛି। ଯେଉଁ କକ୍ରୋଚ ଜନତା ପାର୍ଟିର ଅସ୍ତିତ୍ୱକୁ ଆଜି କିଛି ଅନ୍ୟ ଭାବରେ ଇଞ୍ଜେକ୍ଟ କରାଯାଉଛି, ତାହା କିଭଳି ଭାବରେ ଦେଶ ବିରୋଧୀ, ସେ କଥା ଆଜି ଉଣାଅଧିକେ ସମସ୍ତେ ଭାରତବାସୀ ଜାଣିଲେଣି। ଧାରଣା ସ୍ଥଳରେ ଧାରଣା ଦେବା ଏବଂ ସେଠି ନିଜର ମନ୍ତବ୍ୟ ପ୍ରକାଶ କରିବା ହେଉଛି ଗୋଟିଏ କଥା। ଆମର ଏକ ସଫଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେକୌଣସି ବ୍ୟକ୍ତି ନିଜର ମତ ପ୍ରକାଶ କରିପାରିବ, ସେ ଅଧିକ। କିନ୍ତୁ ଯେଉଁ ଅଞ୍ଚଳ ଭିତରକୁ ଯିବା ପାଇଁ ବାରଣ ଅଛି, ଆଜି ନୁହେଁ ଅନେକ ବର୍ଷ ଧରି, ସେ ବ୍ୟାରିକେଡ୍ ଗୋଟାଏ ପରେ ଗୋଟାଏ ଅତିକ୍ରମ କରିକି ପାର୍ଲାମେଣ୍ଟ ସଦନ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା, ହିଂସାକାଣ୍ଡରେ ବ୍ୟାପୃତ ହେବା ଏବଂ ସେସବୁ କାର୍ଯ୍ୟକୁ ଯେଉଁମାନେ ସମର୍ଥନ କରୁଛନ୍ତି, ନିଜ ଘରେ ବସି କହୁଛନ୍ତି ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ହେଲା, ସେମାନେ ପ୍ରଥମେ ହିଂସାକାଣ୍ଡକୁ ନିନ୍ଦା କରିବା ଦରକାର, ଯାହା ନବୀନ ପଟ୍ଟନାୟକ କରିନାହାନ୍ତି। ଦ୍ୱିତୀୟରେ, ଦାବି କ'ଣ? କୌଣସି ମନ୍ତ୍ରୀର ଇସ୍ତଫା ବାହାରେ କୌଣସି ମଞ୍ଚରେ ଦାବି କଲେ ଯେ ସାଙ୍ଗେ ସାଙ୍ଗେ ତାକୁ କୌଣସି ସରକାର ବା କୌଣସି ମୁଖ୍ୟ ତାକୁ ଗ୍ରହଣ କରିନିଏ, ଏକଥା କେବେ କୋଉଠି ଘଟି ନାହିଁ। ସିଏ ଯେତେବେଳେ ସରକାରରେ ବି ଥିଲେ, ଅନେକ ସମୟରେ ଏ ପ୍ରକାରର ଦାବି ହେଇଛି। ବିରାଟ ବିରାଟ ସମାବେଶ, ଶୋଭାଯାତ୍ରା, ବିକ୍ଷୋଭ ମଧ୍ୟ ହେଇଛି ମନ୍ତ୍ରୀଙ୍କର ଇସ୍ତଫାକୁ ଦାବି କରି। କୌଣସି ଜଣେ ହେଲେ ମନ୍ତ୍ରୀ ସେଭଳି ଭାବରେ ଇସ୍ତଫା ତାଙ୍କ ସରକାରରେ ଦେଇନାହାନ୍ତି। ଆଜି ସେ ଯେଭଳି ଭାବରେ କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିଏ ବରଂ ଆମେ ଖୁସି ହେଇଥାନ୍ତୁ ଯଦି ସିଏ ପ୍ରଶଂସା କରିଥାନ୍ତେ ଯେ ଭୁଲ ଗୋଟିଏ ହେଲା ପ୍ରଶ୍ନପତ୍ର ଲିକ୍ ଦ୍ୱାରା, ତାର ସଂଶୋଧନ ମଧ୍ୟ ତ୍ୱରିତ ବେଗରେ ସେ କଲେ।